ଗୁଡ଼୍ ମର୍ଣ୍ଣିଂ ସମସ୍ତ ୟୁଟ୍ୟୁବ୍ ବନ୍ଧୁମାନେ ଆଉ ମୋର ଫେସବୁକ୍ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ, ଆଜି ଦେଖିବା M20 grade concrete mixing। ଏଇଟା ହେଲା M20 grade concrete mixing, ଯେଉଁଟାକି କଲମ ଆଉ ପିଲର ପାଇଁ ଉପଯୁକ୍ତ। ଏହାର ରେଟିଓ ହେଉଛି ଗୋଟେ ଭାଗ ସିମେଣ୍ଟ ଆଉ ଗୋଟେ ଅଧେ ଭାଗ ବାଲି ଆଉ ତିନି ଭାଗ ଗୁଡ଼ି। ଆଉ ସେ ସେଟାକୁ ଭଲ ଭାବେ ମିକ୍ସ କରିବା, ମିକ୍ସ କରାଯାଇଛି। ମିକ୍ସ କଲା ପରେ ତାକୁ ପାଣି ଦିଆଯିବ। ପାଣି ଦେଇ ତାକୁ କଂକ୍ରିଟର ମୋଟାଟି ବନାଯିବ। ଦେଖନ୍ତୁ, ଏଇଟା ମେସିନରେ ଯଦି ଆମେ ମିକ୍ସ କରିବା, ବହୁତ ସୁବିଧା ହେବ। କିନ୍ତୁ ହାତରେ ଏମ୍ 20 ଗ୍ରେଡ଼୍ଟାକୁ ଟିକେ ମିକ୍ସିଂ କଲାବେଳେ ଅସୁବିଧା ହୁଏ। ତେଣୁକରି ସମସ୍ତେ କ'ଣ କରନ୍ତି, ବାଲି ଟିକେ ଅଧିକ ଦେଇଦିଅନ୍ତି, ଯାହାଫଳରେ କଂକ୍ରିଟର ଷ୍ଟ୍ରେନ୍ଥ ଟିକେ କମ୍ ହୋଇଯାଏ। ଦେଖନ୍ତୁ, ଏଠି ପାଣି ଦିଆହେଲା। ତାକୁ ଗୋଟେ ବାଲ୍ଟି ଦିଆଯାଇଛି, ଯେଉଁଟାକି ଗୋଟିଏ ବ୍ୟାଗ୍ ସିମେଣ୍ଟ ପାଇଁ 27ରୁ 28 ଲିଟର ପାଣି ଦିଆଯିବା ପାଇଁ ତାକୁ କୁହାଯାଇଛି। ତାଠୁ ଅଧିକ ପାଣି ଦେବା ପାଇଁ ପୁରା ଷ୍ଟ୍ରିକ୍ଟଲି ମନା କରାହେଇଛି। କାହିଁକିନା ଯଦି ପାଣି ଆମେ ବେଶୀ ଦେଇଦେବା, କଂକ୍ରିଟର ଷ୍ଟ୍ରେନ୍ଥ କମ୍ ହେଇଯିବ ଆଉ ସେଗ୍ରିଗେଟେଡ଼ ମାଲ ହେଇଯିବ, ଯେଉଁଟାକି ଗୁଡ଼ି ତଳକୁ ପଳେଇବ ଆଉ ବାଲି, ସିମେଣ୍ଟ ସବୁ ଉପରେ ରହିଯିବ। ପାଣି ବି ବେଶୀ ଦେଲେ ସିମେଣ୍ଟ ପାଣିଟି ବାହାରକୁ ବାହାରି ଯିବ, ଜଲ୍ଦି ସେଟ ବି ହେବ ନାହିଁ। ତେଣୁ ଏଇଟା ତାଙ୍କୁ ଗୋଟେ ଯେଉଁ ହିସାବରେ କୁହାଯାଇଛି, ଗୋଟିଏ 27ରୁ 28 ଲିଟର ଗୋଟିଏ ବସ୍ତା ପାଇଁ ସେମାନେ ପାଣି ୟୁଜ୍ କରିବେ। ଦେଖନ୍ତୁ, ଏଇଟା ଘୋଳା କରାଯାଇଛି। ବର୍ତ୍ତମାନ କଲମରେ ପ୍ରଥମେ ଘୋଳା ଦିଆଯିବ। କାହିଁକି ନା ଆମର ଯେଉଁଟାକି ଆମର ଫାଉଣ୍ଡେସନ୍ ପଡ଼ିଛି, ସେ ଫାଉଣ୍ଡେସନ୍ ଆଉ କଲମର ଜଏଣ୍ଟ, ତା'ର ବେସ୍ ଢଳାଇ ତ ସରିଯାଇଛି ଆଗରୁ। ବେସ୍ ଢଳାଇ ପରେ ସେମାନେ କ'ଣ କରୁଥିଲେ ନା, ପାଞ୍ଚଟି ବାଲି ଆଉ ପାଞ୍ଚଟି ଗୁଡ଼ି, ସେଥିରେ ଗୋଟିଏ ବସ୍ତା ସିମେଣ୍ଟ ଦେଉଥିଲେ, ଯେଉଁଟାକି ମାନେ 5କୁ 1 ଭାଗ ଦେଉଥିଲେ। କିନ୍ତୁ ତାଙ୍କୁ ମୁଁ ଆଜି କହିଛି ସେଇଟା ଏମ୍ 20 ଗ୍ରେଡ଼୍ରେ ବ୍ୟବହାର କରିବା ପାଇଁ। ଦେଖନ୍ତୁ, ଘୋଳା ପକା ହେଇଗଲା, ଯାହାକି ବଣ୍ଡିଂ ପାଇଁ, ବେସ୍ ଢଳାଇ ଆଉ କଲମର ଜଏଣ୍ଟ ପାଇଁ ସେଠି ଏଇ ଆମର ଯେଉଁ ଘୋଳାଟି ପକାଯାଉଛି। କାହିଁ ଏଠି ଦେଖନ୍ତୁ, ତାଙ୍କୁ ଟିକେ ମିକ୍ସିଂ କରିବା ପାଇଁ ଅସୁବିଧା ହେଉଛି। ତଥାପି ଆମର ମିସ୍ତ୍ରୀ ବାବୁ ପୁରା ଚେଷ୍ଟା ଚଲେଇଛନ୍ତି ସେଇଟା ମିକ୍ସ କରିବା ପାଇଁ। ଆଉ ଟିକେ ଟିକେ ହିଁ ପାଣି ଦିଆଯାଉଛି। ତାଙ୍କୁ କୁହାଯାଇଛି ବେଶୀ ପାଣିପାଗ କରିବେନି। ପାଣିପାଗ କଲେ କ'ଣ ହେଉଛି ନା, ସେଇଟା ବହୁତ ସମୟ ଲାଗେ ତ ସେଟ୍ ହେବା ପାଇଁ। ଆଉ ଇଞ୍ଜିନିୟରଙ୍କ କହିବା ଅନୁସାରେ, ଯଦି ବେଶୀ ପାଣି ଦେଇଦେବେ, ତାହେଲେ କଂକ୍ରିଟର ଷ୍ଟ୍ରେନ୍ଥଟା କମ୍ ହୋଇଯାଏ, ଯାହାକି ଆମେ କହିବା ତା'ର ଆୟୁଷ କମ୍ ହୋଇଯାଏ। ତେଣୁ ଦେଖିବା, ମାନେ ଦେଖିଲା ବେଳେ ହିଁ ଜଣା ପଡ଼ିଯାଉଛି ଯେ ଇଏ ଯେଉଁ କଂକ୍ରିଟଟା ଏମ୍ 20 ଗ୍ରେଡ଼ର। କାହିଁକିନା ସେ ଆଗରୁ ଯେଉଁ ପ୍ରକାର ପାଣି କରି ପକାଉଥିଲେ ଆଉ ଅଧିକ ଟିକେ ବାଲି ଦେଇ ଦେଉଥିଲେ, ସେଇଟା କିଛି ଆମକୁ ପସନ୍ଦ ଆସୁନଥିଲା। ତେଣୁ ତାଙ୍କୁ କୁହାହେଇଛି ଏମିତି ଏଇଭଳି କଂକ୍ରିଟ ଢାଳି ଭାଇବ୍ରେଟର ଭଲ ଭାବେ ୟୁଜ୍ କରିବା ପାଇଁ। ଦେଖନ୍ତୁ, ସେ ଯେଉଁ ବେସ୍ ଢଳାଇ ହେଇଯାଇଛି ଆଉ ତା'ର ଯେଉଁଟାକି ଆମର ଝୋଟ ଅଖା ବି ବାନ୍ଧା ଯାଇଛି। କ୍ୟୁରିଂ ମଧ୍ୟ ଠିକ୍ ସେ ଚାଲୁଛି। ଏମିତି 14 ଦିନ କ୍ୟୁରିଂ ଚାଲିବ। 14 ଦିନ କ୍ୟୁରିଂ କଲା ପରେ ତା'ର ପ୍ଲିନ୍ଥ ବିମ୍ ପାଇଁ ରେଡ଼ି କରାଯିବ, ଯେଉଁଟାକି ଏଇଟା ବାଲି ଫିଲିଂ ପରେ ପ୍ରଥମେ ତ ପିଚୁ ମାରାଯିବ। ପିଚୁ ମାରିଲା ପରେ ବାଲି ଫିଲିଂ କରାଯିବ। ବାଲି ଫିଲିଂ ସବୁ ଭିଡ଼ିଓ ମୁଁ ଦେଖେଇବି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫେସବୁକ୍ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ସବୁ ଏ ଟୁ ଜେଡ଼୍ ଆପଣଙ୍କୁ ଭିଡ଼ିଓ ମୁଁ ଅପଲୋଡ଼ କରିବି। କାହିଁକିନା ଯେଉଁମାନେ ନୂଆ ଘର ବନାଉଛନ୍ତି, ସେମାନଙ୍କ ପାଇଁ ବହୁତ ସୁବିଧା ହେବ। ହଁ ରେ। ସବୁ ଜାନକାରୀ, ମାନେ ସବୁ ଜିନିଷ ଜାଣିବା ପାଇଁ ଯିବ ତ ଆଉ। ଚେଷ୍ଟା କରିବେ। ତାପରେ ଘରଟି କଲେ ଆରେ ବିଡୁରୁ ଗୋଟେ ଆପଣ ପଳେଇଲେ ମୁଁ ଘରଟି କୁଆଡ଼େ ପଳଉଛି? ବହୁତ ମଜବୁତ ହେବ। ମଜବୁତ ସହିତ ଆପଣଙ୍କର କ୍ୱାଲିଟି କାମ ମଧ୍ୟ ହେବ। Thank you.